ନାଇଁ ବିନବାଜିବା ଛୋଟ ମୋର ଛୋଟ ସର୍ବଙ୍ଗ ଛୋଟ ଥିଲେ କିନ୍ତୁ ଆମ ବାପା ସେତେବେଳକୁ ଥିଲେ ଆଇନା ଥିବା ଯୁଗରୁ ଭାଇନାରୁ ଆମର ଭୂଦାନର ସରକାର ଏ ଭୂଦାନର ଇଏରୁ ଗୋଟେ ସଭାପତି ହେଇଥିଲେ ସେଥିରୁ କ'ଣ କଲେ ବିନବାଜି ତରଫରୁ ଗୋଟିଏ ଆଇନ କାନୁନ ବାହାର କଲେ ସେ ଆଇନ କାନୁନରେ ଆମର ଭାଇନା ବଡ଼ ଭାଇନା ଥିଲେ ସେ ଆଇନରେ ବଡ଼ ବଡ଼ କିଛି କିଛି ଲୋକମାନଙ୍କ ସଙ୍ଗେ ବହୁତ ଲୋକ ସେମାନେ ମିଶି ମିଶି ମିଳିକରି ଆମର ଜମିକୁ କିନ୍ତୁ 108 ଏକର 108 ଏକର ବୋଲେ ସାତଟା ରହିତର ଥିଲେ ଏଠି ସାତଟା ରହିତ ବେଶୀ ରହିତ ନଥିଲେ ସାତଟା ରହିତ ଥିଲେ ସାତଟା ରହିତରୁ 108 ଏକର ଜମି ତୁମର ବିନବାଜି ତୁମର ଜମି ନେବ ନାହିଁ ଦାନ ମାଗୁଛି କିନ୍ତୁ ସର୍ବଦାନ ଦିଅ ତୁମର ଜମିକୁ ଶିସ୍ତୁ ନେବୁନି ଆଜି ପର୍ଯ୍ୟନ୍ତ ଶିସ୍ତୁ ନେଇନାହାନ୍ତି ସରକାର ଏଠାରୁ ଗଲେ କୁମୁଣ୍ଡାବାଳି କୁମୁଣ୍ଡାବାଳି ରହିଲେ କେତେ ଦିନ ରହି ସେଠି ଏରିଆ ଲୋକ ସମସ୍ତଙ୍କୁ ଡାକିକରି ବୁଝାମଣା କରି କେତେ କେତେ ଲୋକମାନଙ୍କୁ ତା ସଙ୍ଗେ ମିଶି ଆଦିବାସୀ ଲୋକମାନଙ୍କୁ ଯେତେ ଲୋକ ଅଛନ୍ତି ଆଦିବାସୀ ତରଫରୁ ସିଏ ଗୋଟେ ମିଟିଂ ଚଳେଇ ଥିଲା କୁମୁଣ୍ଡାବାଳିରେ କୁମୁଣ୍ଡାବାଳି ସେ ଯେଉଁ ମନ୍ଦିର ମନ୍ଦିର ସ୍ଥାନରେ ସେ ରହିଥିଲେ ଜାଣିଲା କି ସେଟାକୁ ଆମ ବାପା କହୁଥିବାର କିନ୍ତୁ ସିଏ ମାନେ ଆସିକରି କିନ୍ତୁ ଆମର ସେ ଗୋଟେ ଶାସ୍ତ୍ର କହିଲା ଭଳିଆ କାଳ ଶାଗ କନ୍ଦା ଯାହା ଦେଲେ ଖାଇବାର ମାତ୍ର କିନ୍ତୁ ଓଡ଼ିଆ ଲୋକ ପାଖରେ ଖାଇବାର ନାହିଁ ସେ ଓଡ଼ିଆ ଲୋକ ବେଳେ କିଛି ଖାଇବାର ନାହିଁ ଆଦିବାସୀ ଲୋକମାନଙ୍କ ପାଖରେ ଖାଇବା।